ମୋ ନାଁ ହଉଛି ଲାଗେ ତତେ ତ ବୋପା ତ ପଠେଇଛି ମୋ ପଛରେ ଲାଗିବା ପାଇଁ ମୋ ପଛରେ ତୁ ଲାଗିଛୁ ରାବଣ ବି ଆରେ ଦିଟା ପାର୍ଟିକୁ ମୁଁ ଆବେ ବାଜପାଇ ମୁଁ ତୁ ବାଜପେୟୀ କୁକୁର ବାହ ବାଜପେୟୀ ନା ବାଜପେୟୀ ଜଣେ କୁକୁର ତୁଳସୀ ଗଛରେ ମୁତିବି ଆଣବେ ତ ଗାଡ଼ିରେ ତ ଆମେ ବେଲ୍ ପତ୍ର ଆଣିପାରିବୁ ତୋ ମା କିଏ ନା କଣ ଭାରତ ନା ପୃଥିବୀ କୋଟିବେ ତୋ ଡ୍ରେସ୍ କିଏ ତିଆରି କଲା ବେ ତୋ ଡ୍ରେସ୍ ଝିଅ ପିଲା କରିକିନା ପୁଅ ପିଲା जोड़िकिरी फाइट तू ଝିଅ ପିଲା ନା ପୁଅ ପିଲା बेईमान देखि पारनु तू ଝିଅ पिला ना पुओ पिला देखि पारनु आई एम गोपी बाबा तू हु आर यू यू आर आई एम गोपी फाइटर तो ना कौन अरे मूर्ख अबे सब शिक्षा अबे भूत वो भूत होगा तू पंडित अरे मुख लगते ले करते रे भकुरा अबे भागवत गीता के अबे बेईमान महात्मा गांधी बाबा के अरे से पूरी मंत्र के तैयारी